ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ସାରିଛି ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ଥିବା କୁଆଁରିଆ ଡ୍ୟାମରେ। ଏଠି ନୂଆରେ ପାର୍କ ତିଆରି ଚାଲିଛି। ଆସ ଯିବା ଭିତରକୁ, ଦେଖିବା କେମିତି କଣ ହେଇଛି ପାର୍କ। ପ୍ରଥମେ ଏଣ୍ଟ୍ରି କରୁ କରୁ ବହୁତ ବଡ଼ ଶିବଲିଙ୍ଗ ଦେଖିବାକୁ ପାଇବେ ଆଉ ତା ସାଇଡରେ ଡାଇନୋସର। ଏଠି ଦେଖିପାରୁଥିବେ, ପ୍ରଭୁ ଶିବଙ୍କର ବହୁତ ବଡ଼ ବିଶାଳ ମୂର୍ତ୍ତି ହେଇଛି। ଯଦି ଆପଣମାନେ ଏଠିକି ଇଭିନିଂରେ ଆସୁଛନ୍ତି, ସୂର୍ଯ୍ୟ ଅସ୍ତ ସହିତ ପ୍ରଭୁ ଶିବଙ୍କୁ ଦର୍ଶନ କରିପାରିବେ। ବୁଲାବୁଲି ସରିଗଲା, ଏବେ ଆସ ତଳ ପାର୍କକୁ ଯିବା। ଏଠି ଭାଇ ଦେଖ, କେତେ ବଡ଼ ହାତୀ ଅଛି। ସତରେ ହାତୀ ନୁହଁ ଭାଇ, ସିମେଣ୍ଟ ହାତୀଟା। ଆରେ, ହାତୀ ତ କଣ 6 ମାସର ମୋଠୁ ବଡ଼ ଆହୁରି ହେଇଗଲାଣି। ଆପଣମାନେ ତ କେବେ ଡାଇନୋସର ଦେଖିନଥିବେ। ହଉ ଆସ, ଡାଇନୋସର ଦେଖାଉଛି। ଦେଖ ଭାଇ, କେତେ ବଡ଼ ଡାଇନୋସର। ତମ ଗାଁ ପଟେ ତ ଜିରାଫ ନଥିବ। ଆସ, ଆମ ଦଶପଲ୍ଲାରେ ଥିବା ଜିରାଫ ଦେଖାଉଛି। ଦେଖ ଭାଇ, କେତେ ବଡ଼ ଜିରାଫ। ଯଦି ଭାଇ ତମେ ତମ ମାଣ୍ଡୁ ଧରିକି ଆସୁଛ, ନିଶ୍ଚିତ ଏ ପ୍ରଜାପତି ପାଖରେ ଫଟୋଟା ଉଠିକି ଯିବ। ପାର୍କ ବୁଲାବୁଲି ସରିଗଲା, ବର୍ତ୍ତମାନ ଚାଲ ତଳକୁ ଯିବା, ଡ୍ୟାମ୍ ଆଡ଼େ ଦେଖିବା। ଆପଣ ନୟାଗଡ଼ରୁ ଆସୁଛନ୍ତି, ତାହେଲେ 45ରୁ 50 କିଲୋମିଟର ଭିତରେ ହେବ। ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ 130ରୁ 140 କିଲୋମିଟର ହେବ। ପିକନିକ୍ କରିବା ପାଇଁ ଭଲ ସୁବିଧା ଅଛି, ପାଖରେ ସବୁ ଜିନିଷ ମିଳିଯିବ। ରହିଲି ସାଙ୍ଗମାନେ, ଦେଖାଅ ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ଘରକୁ ପଳେଇବା। ହଁ, ଆଉ ଗୋଟେ କଥା, କିଏ କିଏ ଜାଗାକୁ ଆସିଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।